ବହୁତ ଦିନ ତଳର କଥା। ଗୋଟିଏ ଛୋଟ ଗାଁରେ ରଘୁ ନାମର ଜଣେ ଟୋପି ବିକାଳି ରହୁଥିଲେ। ସେ ବହୁତ ପରିଶ୍ରମୀ ଓ ସତ୍ୟବାଦୀ ଥିଲେ। ତାଙ୍କର ଜୀବିକା ଥିଲା ଭିନ୍ନ ଭିନ୍ନର ଟୋପି ବିକ୍ରି କରିବା। ନାଲ, ନୀଳ, ହଳଦିଆ, ସବୁଜ ଏବଂ ଧଳା ରଙ୍ଗର ଟୋପି ସେ ଝୁଡ଼ିରେ ରଖି ଗାଁ ଗାଁ ବିକ୍ରି କରୁଥିଲେ। ଦିନେ ସକାଳୁ ସେ ପାଖ ଗାଁକୁ ଟୋପି ବିକ୍ରି କରିବା ପାଇଁ ବାହାରିଲେ। ଖରା ବହୁତ ଥିଲା। କି ଖରା! ରାସ୍ତାରେ ଚାଲି ଚାଲି ମୋ ଗୋଡ଼ ହାତ ବଥା ପଡ଼ିଗଲାଣି। ଯାଏଁ କିଛି ସମୟ ବିଶ୍ରାମ ନିଏ। ହଠାତ୍ ତାଙ୍କ ଆଖି ଆଗରେ ଗୋଟିଏ ବଡ଼ ବରଗଛ ପଡ଼ିଲା। ସେ ଗଛ ତଳେ ବସିଲେ, ଝୁଡ଼ିକୁ ପାଖରେ ରଖିଲେ ଏବଂ ଅଳ୍ପ ସମୟ ମଧ୍ୟରେ ଗଭୀର ନିଦ୍ରାରେ ଶୋଇପଡ଼ିଲେ। ଗଛଟିର ଛାଇ ବହୁତ ଥଣ୍ଡା ଓ ଆରାମଦାୟକ ଥିଲା। ରଘୁ ଭାବିଲା, କିଛି ସମୟ ବିଶ୍ରାମ କରି। କିନ୍ତୁ ସେହି ଗଛରେ ଅନେକ ମାଙ୍କଡ଼ ରହୁଥିଲେ। ମାଙ୍କଡ଼ମାନେ ବହୁତ ଦୁଷ୍ଟ ଥିଲେ। ସେମାନେ ଧୀରେ ଧୀରେ ତଳକୁ ଆସି ରଘୁଙ୍କ ଝୁଡ଼ିରୁ ସବୁ ଟୋପି ନେଇଗଲେ। ନିଜ ନିଜ ମୁଣ୍ଡରେ ପିନ୍ଧି ଗଛ ଉପରେ ବସିଲେ। କିଛି ସମୟ ପରେ ରଘୁଙ୍କ ନିଦ ଭାଙ୍ଗିଲା। ସେ ଉଠି ଦେଖିଲେ ଝୁଡ଼ିରେ ପ୍ରାୟ ଖାଲି। କେବଳ ଗୋଟିଏ ଟୋପି ମାତ୍ର ଥିଲା। ଆରେ, ମୋ ଟୋପି ସବୁ କେଉଁଠି ଗଲା? ସେ ଚିନ୍ତାରେ ପଡ଼ିଗଲେ। ସେ ଚାରିଆଡ଼େ ଖୋଜିଲେ, କିନ୍ତୁ ଟୋପି କେଉଁଠି ମିଳିଲା ନାହିଁ। ହଠାତ୍ ଉପରକୁ ଚାହିଁଲେ। ଗଛରେ ବସିଥିବା ମାଙ୍କଡ଼ମାନେ ସବୁ ତାଙ୍କ ଟୋପି ପିନ୍ଧିଛନ୍ତି। ରଘୁ ରାଗିଗଲା। ହେ ମାଙ୍କଡ଼ମାନେ, ମୋ ଟୋପି ଫେରାଇ ଦିଅ। କିନ୍ତୁ ବାନରମାନେ କେବଳ ହସିଲେ ଏବଂ ତାଙ୍କ କଥାର ନକଲ କଲେ। ରଘୁ ହାତ ଉଠାଇ ଚିତ୍କାର କଲା। ମାଙ୍କଡ଼ମାନେ ମଧ୍ୟ ହାତ ଉଠାଇ ଚିତ୍କାର କଲେ। ସେ ମୁଣ୍ଡ ହଲାଇଲେ। ମାଙ୍କଡ଼ମାନେ ମଧ୍ୟ ମୁଣ୍ଡ ହଲାଇଲେ। ଏହା ଦେଖି ରଘୁ ବୁଝିଗଲେ ଯେ ମାଙ୍କଡ଼ମାନେ ତାଙ୍କର ପ୍ରତ୍ୟେକ କାମରେ ନକଲ କରୁଛନ୍ତି। ସେ କିଛି ସମୟ ଭାବିଲେ। ତାପରେ ତାଙ୍କ ମନକୁ ଗୋଟିଏ ବୁଦ୍ଧି ଆସିଲା। ସେ ନିଜ ମୁଣ୍ଡରେ ଥିବା ଶେଷ ଟୋପିକୁ କାଢ଼ି ଜୋରରେ ଭୂମିରେ ଫୋପାଡ଼ି ଦେଲେ। ଗଛ ଉପରେ ଥିବା ମାଙ୍କଡ଼ମାନେ ତାହା ଦେଖି ସେଇଆ କଲେ। ସେମାନେ ମଧ୍ୟ ନିଜ ନିଜ ଟୋପି ତଳକୁ ଫିଙ୍ଗିଦେଲେ। ମୁହୂର୍ତ୍ତ ମଧ୍ୟରେ ସବୁ ଟୋପି ଗଛ ତଳରେ ପଡ଼ିଲା। ରଘୁ ବହୁତ ଖୁସି ହେଲା। ସେ ଶୀଘ୍ର ସବୁ ଟୋପି ସଂଗ୍ରହ କରି ଝୁଡ଼ିରେ ରଖିଲେ। ତାପରେ ମାଙ୍କଡ଼ମାନଙ୍କୁ ଚାହିଁ ହସି କହିଲେ, ଧନ୍ୟବାଦ ବନ୍ଧୁମାନେ, ତୁମେ ମୋତେ ଗୋଟିଏ ବଡ଼ ଶିକ୍ଷା ଦେଲ। ମାଙ୍କଡ଼ମାନେ ମଧ୍ୟ ତାଙ୍କୁ ଚାହିଁ ହସିଲେ। ରଘୁ ଖୁସି ମନରେ ପୁଣି ନିଜ ରାସ୍ତାରେ ବାହାରିଗଲେ।
ସେ ଦିନ ସେ ସବୁ ଟୋପି ବିକ୍ରି କରି ଭଲ ଲାଭ କଲେ। ସନ୍ଧ୍ୟାରେ ଘରକୁ ଫେରି ନିଜ ପରିବାରଙ୍କୁ ସମସ୍ତ ଘଟଣା କହିଲେ। ସେହି ଦିନଠାରୁ ରଘୁ ସବୁବେଳେ ମନରେ ରଖିଲେ ଯେ ବିପଦ ସମୟରେ ରାଗ କିମ୍ବା ଭୟ ନୁହଁ, ବରଂ ଧୈର୍ଯ୍ୟ ଓ ବୁଦ୍ଧିମତ୍ତା ହିଁ ସଫଳତାର ଚାବିକାଠି।